ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ଫେସ୍ ବ୍ଲଗରେ ସ୍ୱାଗତ। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମ ଯେଉଁ ଇଣ୍ଟରନେଟ୍ ସିଏସ୍ସି ସପ୍ଟି ଅଛି ସେଥିରେ କ'ଣ କ'ଣ କାମ କରାଯାଏ ଆଉ କ'ଣ କ'ଣ ଆପଣମାନଙ୍କୁ ନିହାତି ଜଣାଇବି ବୋଲି। ତ ଆଜି ସେଇ ଉପରେ ମୁଁ ବ୍ଲଗ୍ରେ ଷ୍ଟାର୍ଟ କରିଛି ଭିଡ଼ିଓ। ତ ଆପଣଙ୍କୁ ସପ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ତ ଆପଣମାନେ ଏଇ ବ୍ଲଗ୍ଟି ବହୁତ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମତଃ ଆମର ଯେଉଁ ସିଏସ୍ସି ସପ୍ଟି ରହିଛି ଆମର ସିଏସ୍ସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ସିଏସ୍ସି ବିଲ୍ କାମ କରାଯାଏ। ତ ଆମ ସପ୍ରେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଫର୍ମ ଫିଲ୍ଅପ୍ ବଗେରା ସବୁ କିଛି କରାଯାଏ। ତ ଆପଣମାନେ ନିହାତି କମେଣ୍ଟରେ ମୋତେ କିଛି ଆପଣଙ୍କର ଯଦି କାମ ରହିଥିବ ତାହେଲେ ଆପଣ ଯଦି କମେଣ୍ଟରେ କହିଦେଇପାରିବେ। ନହେଲେ ତ ଆପଣମାନେ ମୋତେ ମୋତେ ଡାଇରେକ୍ଟଲି କଲେ ମୁଁ ଡାଇରେକ୍ଟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି, ତ ସେ ଗ୍ରୁପ୍ଟି ଆପଣଙ୍କୁ ସେୟାର କରିଦେବି। ତ ଆପଣମାନେ ସେଥିରେ ମୋତେ ଡାଇରେକ୍ଟଲି କମେଣ୍ଟ କଲେ ମୁଁ ଆପଣଙ୍କର ନିଶ୍ଚୟ ରିପ୍ଲାଏ ଦେବି। ତ ଦେଖନ୍ତୁ କିଛି ଏଇ ଉପରେ ଆମ ରହିଛି। ତ ବେଶୀ କିଛି ବଡ଼ ନୁହେଁ। ତ ଆମର ଯେଉଁ ସପ୍ ରହିଛି ତାର ଆଉ ଗୋଟିଏ ମଧ୍ୟ ଭେରିଫିକେସନ୍ କରାଯିବ କିଛି ଦିନ ମଧ୍ୟରେ। ଦେଖନ୍ତୁ ତା ପାଇଁ ତ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ। ତ ମୁଁ ସପ୍ର ପୁରା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଗୋଟିଏ ଦିନ ଆପଣମାନଙ୍କୁ ସପ୍ର ସବୁ କିଛି ଜିନିଷ ବିଷୟରେ ନିହାତି ଆପଣମାନଙ୍କୁ ଜଣାଇଦେବି। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ କି ଆଉ କ'ଣ ହେଉଛି। ଆଜି ଆପଣମାନେ ଗୋଟିଏ ଖୁସିର ଦିନ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ କି ନାହିଁ ଜାଣିନି। ତ ଆଜି ହେଉଛି ଶିବ ବିବାହ। ଆପଣମାନେ ଜାଣିଥିବେ ଯେଉଁମାନେ ତ ଗାଁ ଏରିଆରେ ରହୁଥିବେ, ଭିଲେଜରୁ ବିଲଙ୍ଗସ୍ କରୁଥିବେ ସେମାନେ ତ ନିହାତି ଜାଣିଥିବେ ଆଜି ହେଉଛି ଶିବ ବିବାହ। ତ ଏହି ଶିବ ବିବାହରେ କ'ଣ ହୁଏ ନା ଆମର ଗୋଟିଏ ଏଠି ଶିବ ମନ୍ଦିର ଅଛି। ତ ସେଇ ଶିବ ମନ୍ଦିରରୁ ଆପଣଙ୍କର ସବୁ ମାନେ ଡାଇରେକ୍ଟଲି ଶିବ ଠାକୁର ଯିବେ ତାଙ୍କର ପାର୍ବତୀ ମାତାଙ୍କ ଘରକୁ। ତ ଆମର ଏମିତି ହୁଏ ନା ସେଠି ପ୍ରଥା ଅଛି ଗୋଟେ ପ୍ରକାର କି ଶିବ ଠାକୁରଙ୍କର ବାହାଘର ହବ। ତ ଶିବ ଠାକୁର ଯିବେ ପ୍ରଥମେ ତାଙ୍କ ବରଯାତ୍ରୀ ନେଇ ଗୋଟିଏ ଗାଁକୁ। ସେଇ ଗାଁରେ ଗୋଟିଏ ହାତରେ କରାଯିବ ଆପଣଙ୍କର ପାର୍ବତୀ ମାତାଙ୍କୁ ସେଇ ଗାଁରୁ ମ୍ୟାରେଜ କରି ଯେମିତି ନର୍ମାଲି ବାହାଘର ଯେମିତି ହୁଏ ପୁରା ଡିଟେଲ୍ ସେଇଭଳିଆ ହୁଏ। ତାପରେ ବହୁତ ପ୍ରକାର ଭକ୍ତ ଆସିଥିବେ, ସେଇ ଭକ୍ତ ମାନେ ଦର୍ଶନ କରନ୍ତି ଶିବ ଠାକୁରଙ୍କୁ। ତ ମୁଁ ତା ଉପରେ ଆପଣମାନଙ୍କୁ ପୁରା ଭିଡ଼ିଓ ବନେଇବି। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ବହୁତ ଏନ୍ଜୟ ଲାଗିବ ଆପଣମାନଙ୍କୁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗାଧୋଇବା ଏବଂ ଖାଇବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଘରେ ପହଞ୍ଚି ମୋର ଗାଧୁଆ ପାଧୁଆ ସବୁ ଶେଷ ହୋଇଯାଇଛି। ଦେଖନ୍ତୁ ଆଜି କ'ଣ ରହିଛି ଖାଇବା। ତ ପ୍ରଥମତଃ ରହିଛି ଆମର ଅରୁଆ ଭାତ, ତା ସହିତ ଆଳୁ ପୋଟଳ ଭଜା ଏବଂ ତା ସହିତ ରହିଛି ଆମର ସିଙ୍ଗଡ଼ା ଏବଂ ତା ସହିତ ରହିଛି ଆମର ଟମାଟୋ ଖଟା। ତ ଏଇଟା ଟମାଟୋ ଖଟା ତ ସମସ୍ତଙ୍କର ପ୍ରିୟ ହେଇଥିବ। ତ ଏ ରହିଛି ଆଜିର ଖାଇବା। ବର୍ତ୍ତମାନ ଦେଖନ୍ତୁ ଗାଧୋଇବା ଖାଇବା ପିଇବା ତ ସରିଗଲା। ତ ବର୍ତ୍ତମାନ ବାହାରିଲୁ ପୁଣି ଆଉ ଥରେ ଦୋକାନକୁ ମୁଁ ବାହାରିଲି। ତ କିଛି କାମ ପଡ଼ିଯାଇଛି ତ ସେଥିପାଇଁ ନିହାତି ଯିବା ପାଇଁ ପଡ଼ୁଛି ଦୋକାନକୁ। ତ ଦେଖନ୍ତୁ ବର୍ତ୍ତମାନ ତ ଖରା ତ ବହୁତ ଜୋରରେ ପ୍ରବଳ ଖରା ହେଲାଣି। ତ ତାପରେ ଦେଖିବା ଆମର ଏଠି ଶିବ ମନ୍ଦିର ଅଛି। ତ ଭଗବାନ ଆଜି ବାହାଘର ହେଇଯିବେ ପାଖ ଗ୍ରାମକୁ। ତ ସବୁ ଗ୍ରାମରେ ମଧ୍ୟ ବରଯାତ୍ରୀ ଭଗବାନଙ୍କର ବୁଲିବ। ତ ଗୋଟେ ପ୍ରଥା ଅଛି, ସେଇ ପ୍ରଥାକୁ ଆମ ଆଡ଼େ ବହୁତ ଧୁମଧାମରେ ପାଳନ କରାଯାଏ। ତ ଆପଣ ଏଇଟାକୁ ଶିବ ବିବାହ ବୋଲି କୁହାଯାଏ। ଦେଖନ୍ତୁ ଶିବ ବିବାହ ପାଇଁ ପ୍ରସେସନ୍ ବାହାର କଲି। ତ ଏହାକୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫାଇନାଲି ମୁଁ ମନ୍ଦିରରେ ପହଞ୍ଚି ସାରିଲାଣି।
ଏବେ ଚାଲନ୍ତୁ ଭଗବାନଙ୍କୁ ପ୍ରଣାମ ନବା। ତାପରେ ଚାଲନ୍ତୁ ପୁରା ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣ ମାନଙ୍କୁ ଦେଖନ୍ତୁ। କିଛି ଏଇଭଳି ରହିଛି ଆମର ସିଂହଦ୍ୱାର ଚତୁଃପାର୍ଶ୍ୱ। ବର୍ତ୍ତମାନ ପ୍ରସାଦ ସେବନ ପାଇଁ ସମସ୍ତେ ଲାଇନରେ ଲାଗିଲେଣି। ଦେଖନ୍ତୁ ମୁଁ ମନ୍ଦିରର ଆପଣମାନଙ୍କୁ ପୁରା ଦୃଶ୍ୟ ସେୟାର କରୁଛି। ଏଇଟା ଅଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଏହା ତେନ୍ତୁଳିପତ୍ର ଗ୍ରାମରେ ଅବସ୍ଥିତ। ତ ଆପଣମାନେ ନିଶ୍ଚୟ ଆସି ଏଠାରେ ଦର୍ଶନ କରନ୍ତୁ। ଦେଖନ୍ତୁ କିଛି ଏଭଳି ରହିଛି ଆପଣଙ୍କର। ଦେଖନ୍ତୁ ବର୍ତ୍ତମାନ ମୁଁ ମନ୍ଦିରରୁ ଆସିଗଲି। ଟାଇମ୍ ହେଲାଣି 10:30। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହା ଫଳରେ କି ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।